ଆଜିର ମୋର ଯେଉଁ ବ୍ଲଗ୍ଟା ଦେବାର ଦୁଇଟା ମେନ୍ କାରଣ ଅଛି, ଯେଉଁଟା ମୁଁ ଆପଣମାନଙ୍କ ପାଖରେ ଆଜି ସେୟାର କରିବି। ଆଉ ଆଜି ମୋ ବ୍ଲଗ୍ ଆକ୍ଚୁଆଲି ଦେବାର ନଥିଲା, ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଭାବିଥିଲି ଆଜି ବ୍ଲଗ୍ ବନେଇବିନି। କିନ୍ତୁ କେତେବେଳେ କେତେବେଳେ ବହୁତ ଅର୍ଜେଣ୍ଟ ଜିନିଷ ଆସିଯାଏ, ଯେଉଁଟା କ୍ଲିୟର କରିବା ନିହାତି ଦରକାର ପଡ଼େ, ସେଥିପାଇଁ ମୁଁ ଆଜି ସେ ଦୁଇଟା କଥା ସେଥିପାଇଁ ଆଜି ବ୍ଲଗ୍ରେ କହିବି। ତ ଆଗକୁ ଦେଖନ୍ତୁ ମୋ ଭିଡ଼ିଓଟା, ଜାଣିପାରିବେ ଆପଣ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଗୁନୁ ମାମା ଘୁମଟା ଟିକେ ଦେଖନ୍ତୁ ସମସ୍ତେ, ଦେଖ ମାମା ଦେଖନ୍ତୁ, ଆଜି ଗୁନୁ ମାମା କାଜଲ ଲଗେଇଛି, କାଜଲ ଦେଖ। ଆଉ କାଲିର ଭିଡ଼ିଓଟା ଯେଉଁମାନେ ଦେଖିଥିବେ ସାର୍ ନିଶ୍ଚିନ୍ତ ଜାଣିଥିବେ, କାଲିଠାରୁ ଗୁନୁ ମାମାଙ୍କ ଦିଦି ରଖିବା। ହଁ ଗୁନୁ ମାମା କେମିତି ଦିଦି କରୁଛନ୍ତି ବାହାର ଯିବା ପାଇଁ ଦେଖ। ଏବେ ଆଜିର ଭିଡ଼ିଓଟା ତ ମୁଁ ବହୁତ ଲେଟ୍ରେ ଆରମ୍ଭ କରୁଛି, ମତଲବ ହେଇଗଲାଣି ବର୍ତ୍ତମାନ ଟାଇମ୍ଟା, ବର୍ତ୍ତମାନ 3:30 ପାଖାପାଖି ହେଇଗଲାଣି। ତ ଛୁଆମାନେ ସମସ୍ତେ ଖାଇ ପିଇକି ଶୋଇଛନ୍ତି, ଆଉ ଆମେ ବି ତ ଏବେ ଖାଇକି ଆସିଲୁ, ଦ୍ୱିପହର ଖାଇବାଟା ହେଲା ଏବେ। ତ ସମସ୍ତେ ଜାଣିଛନ୍ତି ଆମର ଖାଉ ଖାଉ ସମୟ 3 ବାଜିଯାଏ, ଆଉ ହଷ୍ଟେଲ ଛୁଆମାନେ ଖାଇ ପିଇକି ଶୁଅନ୍ତି, ତାପରେ ଯାଇକି ଆମେ ଖାଉ। ଆଉ ଗୁନୁ ମାମାଙ୍କ ଦିଦିଟା ଦେଖୁଛନ୍ତି, ସେ ଆଜିକାଲି ଖାଇଲା ପରେ ବି ଶୋଇ ଦେଖୁଛନ୍ତି, ତା ସେଇ ଗୋଟେ ଦିଦି କି ସେ ବାହାରେ ଯାଇକି ବସିବ। କାଲିର ଭିଡ଼ିଓଟା ଦେଖି ନିଶ୍ଚିତ ଭାବେ ବୁଝିପାରୁଥିବେ ତାର କି କାନ୍ଦ କାଲିଠାରୁ। ଓହୋ ହଁ ହଁ, ଯିବା ଯିବା ଯିବା, ସୁମିତ୍ରା ପାଣି ଢାଳିବ ବାହାରେ ନା, ଯିବା। ତ ବହୁତ କାନ୍ଦିଲା କାଲି, କାନ୍ଦିଲା ପରେ ବି ମୁଁ ତାକୁ ବାହାରକୁ ତ ନେଇନଥିଲି, କିନ୍ତୁ ବାହାରକୁ ନେବାଟା ତା ମତଲବ ଅସମ୍ଭବ ଥିଲା, ଏତେ ଖରାର ତ ବସେଇ ହେବନି। ତ ମୁଁ ତାକୁ କେମିତି କରିକି ରଖିଥିଲି 5:30 ପର୍ଯ୍ୟନ୍ତ, ତ ଆମେ ଏମିତି ତାକୁ ଧରିକି ଏଠି ମୋବାଇଲ ଫୋବାଇଲ ଚଲେଇ ତାକୁ ଟିକେ ମୁଁ ବୁଝେଇକି ରଖିଲି। ତାପରେ 5:30-6 ଯେମିତି ହେଲା, ତ ମୁଁ କାଲି ତାକୁ ପୁଣି ବାହାରକୁ ନେଇକି ଯାଇକି ବସେଇଲି, ସେଇଠି ସେ ରାତି 8:30 ବନ୍ଦ ଥିଲା, ମୁଁ ତାକୁ ଖୁଆଇକି ଘରକୁ ନେଇକି ଆସିଲି ଭିତରକୁ। ଓ ମା ଗରମ ବହୁତ ହେଉଛି, ଗରମ ଦେଖ ଆଜି ମାମା କଳା ଲଗେଇଛନ୍ତି, ମୋଟା କେମିତି କରୁଛି। ଓ ଚିଠି ନାଇଁ କର, ଚିଠି ନାଇଁ କର, ଯିବା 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 ମା, ନା ନା ଲୁଡ଼ୁ ଖେଳ, ଲୁଡ଼ୁ ଖେଳ, ଏଇଟା ଏକା ଗୁଣ ମାମା ବସିକି ଏଠି ଲୁଡ଼ୁ ଖେଳୁଛନ୍ତି, ଦେଖ ଶୋଇବାନି ତା ଲୁଡ଼ୁ ନାଇଁ। ତ ସରସ୍ୱତୀ ମ୍ୟାଡ଼ାମ୍ଙ୍କୁ ମୋର ମୋ ତରଫରୁ ଆଉ ଗୁଣୁଗୁଣ ତରଫରୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ମୁଁ ଏଥିପାଇଁ ଦେଉଛି ଯେ ଆପଣମାନେ ଏତେ ସୁନ୍ଦର ମାନେ କାଲି ଭିଡ଼ିଓଟା ଯେଉଁ ବନେଇଥିଲେ, ମୁଁ ଭିଡ଼ିଓଟା ଦେଖିଲି, ଆଉ ଭିଡ଼ିଓଟା ଦେଖିଲା ପରେ ମୋତେ ଏଇଥିପାଇଁ ଭଲ ଲାଗିଲା ଯେ ଆପଣ ମୋ ପିଲା ବିଷୟରେ ଭାବୁଛନ୍ତି। ହଁ ମା ହଁ, ତ ଭାବିଲେ ଆପଣ ଯେଉଁ ସଜେସନ୍ଟା ଦେଲେ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଚେଷ୍ଟା କରିବି ତ ଆପଣଙ୍କ ସଜେସନ୍ଟା ମୁଁ ମାନିବାକୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ପାରିବିନି ସେଇଟା, କାରଣ ମୁଁ ଯେଉଁ ଜାଗାରେ ରହୁଛି ତ ମୋତେ ଲାଗୁନି ସେଇ ଚାଉଳଟା ମିଳିବ, ଯେଉଁ ଗ୍ରୀନ ମା ବ୍ରାଉନ ରାଇସ୍ କଥା କହିଛନ୍ତି, ତ ଏଇଟା ତ ମିଳିବନି ଏଠି। ଆଉ ସେ ଯେଉଁ ଲାଲ ଧାନଟା ଯେଉଁ ଗାଁରେ ଚାଷ କରନ୍ତି, ଯେଉଁଟାକୁ କ'ଣ ଶାରଦ ଚାଉଳ କୁହନ୍ତି, ସେଇଟା ବି ଆଜିକାଲି ବେଶୀ ମିଳୁନି, ସେଇଟା ବି ବେଶୀ ଆଉ ଚାଷ ହେଉନି। ତ ସେଇଟା କିନ୍ତୁ ଯେଉଁ ବ୍ରାଉନ ରାଇସ୍ଟା ମୁଁ ଯଦି ଆଗକୁ ଭଗବାନ କରନ୍ତି ଟିକେ ମତଲବ ମାନେ ଆମେ ତ ବର୍ତ୍ତମାନ ମିଡ଼ିଲ କ୍ଲାସ ଫ୍ୟାମିଲିର, ଆଉ ଏତେ ହାଇ ଫାଇ ଟିକେ ହେଇପାରୁନି ଆମ ଦ୍ୱାରା, ତ ମୁଁ ଆଗକୁ ଚେଷ୍ଟା କରିବି ଗୁନୁଗୁନୁକୁ ସେ ବ୍ରାଉନ ରାଇସ୍ଟା ଦେବା ପାଇଁ। ଓ ମାମା ଦେବା ପାଇଁ, ତ ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଗୁନୁଗୁନୁ ବିଷୟରେ ଏତେ ଭାବିଲେ, ତା ପାଇଁ କେଉଁଟା ଭଲ କେଉଁଟା ଖରାପ ସେଇଟା କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ, ମୁଁ ଆପଣଙ୍କର ଯେଉଁ ସଜେସନ୍ଟା ମାନିବାକୁ ଚେଷ୍ଟା କରିବି, ଆଗକୁ ମୁଁ ଗୁନୁଗୁନୁ ସେ ଚାଉଳଟା ମଗେଇବି, କିନ୍ତୁ ଟିକେ ବର୍ତ୍ତମାନ ହେଇପାରିବନି ସେ ଜିନିଷଟା, କାରଣ ପରିସ୍ଥିତି ଟିକେ ବୁଝିବ ମାନେ ପରିସ୍ଥିତି ସେମିତି କିଛି ଖରାପ ନାହିଁ। ଆଉ ଗୁନଗୁନ ଭଳିଆ ଛୁଆ ଯାହା ଘରେ ଥିବେ ତାଙ୍କ ଘରେ ତ କେବେ ଅଭାବ ଆସେନି, ମାନେ ଭଗବାନ ଏମିତି ମାନେ କେବେ ପେଟଟା ମାନେ ଭୋକିଲା ରଖନ୍ତିନି ତାଙ୍କର, ଭଗବାନ ଯାହା ବି ହଉ 3 ମାନେ ସୁଖରେ ଖାଇକି ଯାହା ବି ଖାଏ ଦିନଟା ଭଲରେ କଟେ, ସେଥିପାଇଁ ଆଗକୁ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଏଇଟା। ତ ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
तो आपन जदि मो वीडियो गुडा देखुथिबे तो आपन समस्त सबुबार देखुथिबे कि मो गुनु मामा पई ब्रेकफास्ट टा बहुत भाबि चिंती कि बनाए कारण ये आमो फलिया माने अलगा नॉर्मल पिला बडिया न एम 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 जहां भी बना जाए तो भाबि चिंती माने बनिया पड़े मते कारण ता देहटा के खराब न हो कभी पेट फेट खराब हो गेले प्रॉब्लम मते ही होबो तो मु तार खाइबाटा सबुबार भाबि चिंती कि बनाए आ जो चाउमिन कथा कहि छन मु चाउमिन के दिएनी ओ मामा एनिया चाउमिनटा मुझे केत दिए खाली मैगीटा टी सप्ताह थे मुझे कहीं मैगीटा तक पसंद से मैगीटा मुझे सप्ताह थे चाउमिनटा मुझे भी दिए हाँ हाँ बाहरीटा केत दिए सप्ताह सारा जमीन से बोर न हो सप्ताह सारा दिन सुजी बन दिए उपमा तार सुजी उपमाटा बनाए दिन सीमेंटा को मान से चाउमिन भाया हूँ बॉयल करके पानीटा बाहर कर देखा भी टी बना मीठा सी सीमें से खाए आदन तार चूड़ा उपमाटा कर दिए सीटा आ गोटे दिन से दालिया खाए गोटे दिन से खिचड़ी खाए आ गोटे दिन तार ओट्स अच्छे तो ये कर सप्ताह मुझे कभर कर दिए कि सप्ताह पूरी गल मुझे दिन से मैगीटा बस तार एड कर दिए गोटे दिन ना मुझे ब्रेकफास्ट मुझे सब अलग किसी भावे जोटा भल मैं मुझे जी मो मदरा पारे मुझे चेस्टा करें जो दीपर खाइबाटा कथा दीपर खाइबा डालीटा सबुदिन कै खास कर मसूरी डाल मुझे दिए आरड़ डालीटा केत हुए कि मसूरी डालीटा कंपलसरी हुए सब आउ तरकारी तो जो हॉस्टल पिला बना जाए तरकारीटा से दिए कहीं राग थी मसला थी से तरकारीटा मुझे के दिए जदि हुए आलू टे तरक मानने जो पर काढ़ी आने तादर आउ डालीटा थाए से मुझे गोल खुआ तार डाली सब आलू टमाटो पड़ी मैं टी डालमा टाइप होता है तो मुझे दिए आ रात तो सब तार रोटी ना रोटी क्षीर ना रोटी आ डालीटा थाए तो सहीटा तो दिए आउ जदि हुए कटे ब्रेड था रात ब्रेड आउ क्षीर तक मुझे दे दिए तो ये तीन टाइम खाइबा सी आठ मैंने बेसी से मुहर भी निए ना तुम जब के भोक नहीं मुहर तुम किसी देव सीटा को बिलकुल तुम खुई पारे आंधार के चिप्स कुरकुरे मन कले से खाए ना एमती मानने तुम फाड़े भी पैकेटा तुम क्या गोटे खुई पारे मुझे एमती किसी दिए ना कारण मुझे यही डर खाइबार मुझे भावे कारण तार देह खराब है हईरा मत ही हवाक पड़ो ये मुझे खाइबाटा बहुत भाभी जितकी बनाए आपण सजेसन टा मुझे निश्चिंत रखी बहुत भल लगला तो यही तो फास्ट मोर ब्लॉग राजी मेन पॉइंट आउ सेकेंड पॉइंट कथा गोटे आज मुझे वीडियो अपलोड करी से वीडियो रे जड़े भौणी स्निग्धाराणी जेना करके जड़े भौणी से कमेंट्स कर गुनगुन तुम झील नुह तो मुझे कह मैंने जनईदे चाहे तो मुझे कौन करे कले कि कौटी लिखिले कौन कले जना कि गुनगुन मो झ मैंने गोटे माँ हाँपाई कौन मानने छुआटा मोर बोली कौन प्रमाण दरकार से तुम लिखिद मुझे जापरि आउ गुनगुन मो झ नुहे हॉस्टल पिला से लिखिंट गुनगुन तुम झील नुह हॉस्टल पिला तो हॉस्टल मुझे हॉस्टल कि एमती किए पूरा हैंडिकैप छुआ कि हॉस्टल कि छाड़े पढ़ापी तो शायद आपण मो पछ भिडा देखी ना तो प्लीज मो पछ भिडा जाए देखु गुनगुन किए जापारे आ गुनगुन कौन करुच्ची कौन नाई से बोध आप देखी ना तो सी कि कथा कहीपे सी कि चलीपे सी कि किसी करें सी हॉस्टल रही कि पढ़व तो न जाणी का विषय में प्लीज एमती कमेंट्स करूनी आ जो मैंने मो विषय जानी से एमती कमेंट्स करें गुनगुन किए से भल जानते गुनगुन हूँ मो झी आउ देखी मुझे टिकटक मैडम तो मुझे पचार चाहे कौ टिकटक देखी थे कि टिकटक मैडम लिखिंट टिकटक मैडम मतलब कौन टिकटक मैडम का माँ ही पार्बन जी टिकटक कर माँ ही पार्बन तो एमती लिखा बाद भल लगे आप प्रथम जानतु मुझे गुनगुन किए तो तापर क्या विषय न जाने के कमेंट्स करूँ तो प्लीज तो आप प्रथम वीडियो गुड़ाक देखु आउ जदि आप विश्वास न हो गुनगुन मो झी को निया आपड़ चाहिए मुझे एड्रेसटा देवी आप आसिक मो घर देखिपारंतु देखु गुनगुन किए ओ मामा ओ मामा हाँ खेल खेल यहाँ हूँ गुनगुन
ବୁଝିଲେ ହଁ ମାମା ଯିଏ କଥା କହିପାରେନି ନ କଥା କହିଲେ ବି ମୁଁ ତାର କଥା ଗୁଡ଼ାକ ବୁଝେ ଚାଲି ନ ପାରିଲେ ବି ମୋ ପାଦରେ ମୁଁ ତାକୁ ଚାଲିବାକୁ ଚେଷ୍ଟା କରେ ମୋ ଆଖିରୁ ତାକୁ ମୁଁ ଦୁନିଆ ଦେଖିବାକୁ ଚେଷ୍ଟା କରେ ତ ଆଉ ମୁଁ କ'ଣ କଲେ ଏଇଭଳିଆ ଯେଉଁ ଅଛନ୍ତି କି ବୁଝିପାରୁନାହାନ୍ତି ଗୁନଗୁନ ମୋ ଝିଅ ନୁହଁ ତ କ'ଣ କଲେ ଆପଣ କହିବେ କି ଗୁନଗୁନ ମୋ ଝିଅ ଗୋଟେ ମାଆ ବାପା ପାଇଁ ମୋର ସାର୍ଟିଫିକେଟ୍ ଦରକାର ତା'ର ମୁଁ ଲେଖିକି ବୁଲିବି କି ଗୁନଗୁନ ମୋ ଝିଅ ତ ପ୍ଲିଜ୍ ଆପଣ କିଛି ଜାଣିନାହାନ୍ତି ତ ନ ଜାଣିଛନ୍ତି ତ ମୋ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ ଦେଖିକି ତା'ପରେ କମେଣ୍ଟସ୍ କରନ୍ତୁ ଗୁନଗୁନ କିଏ ବୁଝିପାରିବେ ଆଉ ହଷ୍ଟେଲରେ କିଏ କିଏ ରହୁଛନ୍ତି ଛୁଆମାନେ ମୁଁ ସେ ଭିଡ଼ିଓ ବି ଦେଇଛି ହଷ୍ଟେଲରେ କେତେ ପିଲା ଅଛନ୍ତି କେତେ ଛୋଟ ପିଲା ଅଛନ୍ତି କିଏ ଅଛନ୍ତି ସେ ଭିଡ଼ିଓ ବି ଆପଣ ଯାଇ ଦେଖନ୍ତୁ ଦେଖିକି ମୋତେ କମେଣ୍ଟସ୍ କରନ୍ତୁ ପ୍ଲିଜ୍ ଏମିତି କମେଣ୍ଟସ୍ କରନ୍ତୁନି ଯେଉଁଟାକି ଗୋଟେ ଏଇ ମାନେ ଏଇଭଳି ଛୁଆର ମାଆକୁ କଷ୍ଟ ହେବ ତ ଏମିତି କମେଣ୍ଟସ୍ କରନ୍ତୁନି ତ ଆପଣଙ୍କୁ ମୋ ରିକ୍ୱେଷ୍ଟ ରହିଲା ଏଇଟା ଆଉ ସେ ମୋତେ ଲେଖିଛନ୍ତି ଟିକ୍ଟକ୍ ମ୍ୟାଡ଼ାମ୍ ମୁଁ ତ ଟିକ୍ଟକ୍ ବିଷୟରେ ଆଗରୁ ଜାଣିଥାନ୍ତି ତ ସାୟଦ ମୁଁ ବର୍ତ୍ତମାନ ବହୁତ ଫେମସ୍ ହେଇସାରନ୍ତିନି ଆଉ ଟିକ୍ଟକ୍ ଯେତେବେଳେ ଚାଲୁଥିଲା ସେତେବେଳେ ସାୟଦ ଆମେ ମୋବାଇଲ୍ ବିଷୟରେ ମୁଁ ଜାଣିନଥିଲି ସତ କଥା ଏବେ ବି ମୋତେ ମୋବାଇଲ୍ ବିଷୟରେ ବେଶୀ ଜ୍ଞାନ ନାହିଁ ଆଉ ଟିକ୍ଟକ୍ ତ ଦୂରର କଥା ତ ଟିକ୍ଟକ୍ ମ୍ୟାଡ଼ାମ୍ କରିକି ସେ ମୋତେ ଲେଖିଛନ୍ତି ଟିକ୍ଟକ୍ ତ ମୁଁ ଜାଣିଥିଲି ମୁଁ ଆଜି ବି ବହୁତ ଗୁଡ଼ାଏ ମାନେ ବଡ଼ ୟୁଟ୍ୟୁବର୍ ହେଇସାରନ୍ତି ସେ ଟିକ୍ଟକ୍ ବିଷୟରେ ମୁଁ ଜାଣିଥାନ୍ତି ଆଉ ଛାଡ଼ ସେ କଥା ଲୋକ ତ ବହୁତ ଭଲ କହିବେ ଖରାପ କହିବେ ସେଗୁଡ଼ାକ ଧ୍ୟାନ ଦେଲେ ଆଉ ଜୀବନକୁ ଆମେ ଆଗକୁ ଚାଲିପାରିବାନି ତ ଇଏ ଦେଖନ୍ତୁ ଗୁଲମାମା ବର୍ତ୍ତମାନ ଖାଇ ପିଇକି ମୋବାଇଲ୍ ଧରିକି ଗେମ୍ ଖେଳୁଛନ୍ତି ବୁଝିଲେ ତ ବର୍ତ୍ତମାନ ତ 3:30 ହେଲାଣି ଆଉ ଘଣ୍ଟେ ଖଣ୍ଡେ ଅପେକ୍ଷା କରିବି କଲା ପରେ ମୁଁ ତାକୁ ନେବି ବାହାରକୁ ବହୁତ ଜିଦି କରୁଛି 2-3 ଦିନ ହେଲା ମୋତେ ବିଲକୁଲ ଶୋଇବାକୁ ଦେଉନି କି ନିଜେ ବି ଶୋଉନି ଦେଖୁଛନ୍ତି କେମିତି ଖେଳୁଛି ମୋବାଇଲ୍ ଧରିକି ଏଇଟା ତା'ର ଲୁଡ଼ୁ ଚାଲିଛି ତ ତ ଆଜିର ଭିଡ଼ିଓଟା ବସ୍ ଏତିକି ତ ବସ୍ ଏଇଟା ମୋର କାରଣ ଥିଲା ତ ଆଉ ତ ଆଉ କିଛି ନୁହେଁ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟସ୍ କରିବେ ଲାଇକ୍ କରିବେ କମେଣ୍ଟସ୍ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଯଦି ଆପଣମାନେ ମୋ ଭିଡ଼ିଓ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ କି ମୋ ଯେଉଁ ଭିଡ଼ିଓ ଗୁଡ଼ା ମୁଁ ଗୁନଗୁନ ଅପଲୋଡ଼୍ କରିବି ଆପଣ ତାକୁ ଦେଖିପାରିବେ ଦେଖନ୍ତୁ ଗୁନୁ ମାମାଙ୍କର ଖେଳଟା ଦେଖିବେ ବସ୍ ଆଜି ପାଇଁ ଏତିକି ରହୁଛି ଆପଣଙ୍କ ଦିନଟି ଶୁଭ ହଉ ନମସ୍କାର ଜୟ ଜଗନ୍ନାଥ ମାମା ଏ ଗୁନୁ ମାମା ଗୁନୁ ମାମା ଏଠି ଦେଖ ଏଠି ଦେଖ ଜୟ ଜଗନ୍ନାଥ କହ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମା ଉପର କରକେ ଜୟ ଏ ଦେଖ ଦେଖ ସୁନା ମା ମୁଁ ଗୋଟେ ଦେଖେଇଦେ ମୁଁ ଗୋଟେ ଦେଖେଇ ଆଜି କାଜଲ ଲଗେଇକି କେମିତି ଦେଖା ହେଉଛି ମୋ ଧନ ଏ ଧନ ଜୟ ଜଗନ୍ନାଥ ଉପର ନେଇ କରିକି ବୋଉ ଲୋମର କେମିତି ହେଇଛି ବିଲେଇ ଭଳିଆ ଜୟ ଜଗନ୍ନାଥ।